ନମସ୍କାର ସାଙ୍ଗମାନେ। ଆଜି ଆପଣଙ୍କୁ ମୁଁ ରହୁଥିବା ତାମିଲନାଡ଼ୁର ଏକ ପରମ୍ପରା ବିଷୟରେ କହିବାକୁ ଭାରି ଇଚ୍ଛା ହେଲା। ଆସନ୍ତୁ ବୁଲିଯିବା ଆମେ ତାମିଲନାଡ଼ୁର ନୂଆ ଏକ ପରମ୍ପରା ଭିତରକୁ। ମୁଁ ତ ଏ ପରମ୍ପରା ବିଷୟରେ ଅଜ୍ଞ, କିନ୍ତୁ ଦିନେ ଝିଅକୁ ଧରି ବୁଲିବାକୁ ଯାଉ ଯାଉ ଦେଖିଲି ତାମିଲନାଡ଼ୁର ଗୋଟେ ମାଆଙ୍କ ପାଖରେ ପୂଜାର୍ଚ୍ଚନା ଚାଲିଛି। ତା ଭିତରକୁ ଟିକେ ଗଲାବେଳକୁ ତାଙ୍କର ନିଆରା ପରମ୍ପରା ମନକୁ ଗୋଟେ ଆନ୍ଦୋଳିତ କଲା ଭଳି ଲାଗିଲା। ମା ତ ମା ନା, ସେ ତାମିଲନାଡ଼ୁର ହେଉ କି ଓଡ଼ିଶାର ହେଉ। ଏଇ ଖୁସିରେ ମୁଁ ମାଆଙ୍କ ମନ୍ଦିର ଆଡ଼େ ଟିକେ ଗଲି ଆଉ ତାଙ୍କ ନିଆରା ପରମ୍ପରାକୁ ମନ ଭରି ଅନୁଭବ କରିବାକୁ ଚେଷ୍ଟା କଲି। ଆଉ ତାକୁ ଇଚ୍ଛା ହେଲା ଆପଣଙ୍କ ଆଗରେ କିଛି କ୍ୟାପଚର କରି ଭିଡ଼ିଓରେ ପରିବେଷଣ କରିବାକୁ। ଓଡ଼ିଶାରେ ଯେମିତି ଗୋଟେ ଦୋଳ ପୂର୍ଣ୍ଣିମା ହୁଏ, ମୋତେ ଲାଗିଲା ପୁରା ଠିକ୍ ସେହିପରି ଆଂଶିକ ମାଆଙ୍କ ପାଖରେ ଦୃଶ୍ୟ ଦେଖାଯାଉଛି, କିନ୍ତୁ ନିଆରା। ଏଠି ମାଆଙ୍କ ପାଖରେ 9 ଦିନ ଧରି ଘଣ୍ଟ ମାଦଳ ବାଜେ। ଏଠି ଗୋଟେ ଏମିତି କ'ଣ ଘଣ୍ଟ ଫୁଟିଲା ପରି ହେଇଛି, ତାକୁ ସମସ୍ତେ ହଳଦୀ ପାଣିରେ ଗାଧୋଇ ଦେଉଛନ୍ତି, ସବୁ ନାରୀମାନେ ମିଶିକରି। ଆଉ ଗରା ଗରା ପାଣି ଧରି ତାକୁ ସ୍ନାନ କରାଉଛନ୍ତି। ଆଉ ସେପଟେ ମାଆଙ୍କ ଆଗରେ ଚାଲିଛି ଘଣ୍ଟ ମାଦଳର ଧ୍ୱନି। ଆଉ ମୋ ଝିଅର ମୋର ତାକୁ ଦେଖୁଥିଲି। ଆଉ ମାଆଙ୍କ ମନ୍ଦିରଟା ଯେମିତି ସୁନାରେ ଝଲସି ଉଠିଲା ଭଳି ଦେଖାଯାଉଥିଲା। ମାଆ ବି ଠିକ୍ ଚମକି ଯାଉଥିଲେ ଯେମିତି ଆଲୋକ ଭିତରେ। ଆଉ ଭାରି ଭଲ ଲାଗୁଥିଲା ସେ। ମୋ ଝିଅ ତାକୁ ଲଗାତାର 2 ଦିନ ଧରି ଦେଖିବାକୁ ଯାଇଛି। ଆଉ ଯଦିଓ ସେ ତାମିଲ ପିଲାଙ୍କ ସହିତ ମିଶି ପାରୁନି, ତଥାପି ଦୂରରୁ ଥାଇ ସେ ତାମିଲ ଗୀତର ସୁରେ ସୁରେ ନାଚିବାକୁ ତାର ଭାରି ଇଚ୍ଛା। ଏ ଦେଖୁନାହାନ୍ତି, ପିଲାମାନେ ସୁନ୍ଦର ନାଚ ନାଚୁଛନ୍ତି ଆଉ ମୋର ହାତ ଧରି ସେ ଚାଲିଛି। ମାମା ଆଉ ଟିକେ ଆଗକୁ ଚାଲ ଦେଖିବା, ଆଉ ଟିକେ ଚାଲ। ତ ମୁଁ ଚାଲିଥାଏ। ତାଙ୍କ ପରମ୍ପରା ଭିତରେ ମୁଁ ନିଜେ ବି ଫସି ଯାଇଥିଲି। ଆଉ ସମସ୍ତେ ଚାହୁଁଥିଲେ ବି ମୁଁ ଗୋଟେ ନିଆରା ମଣିଷ ପରି ଯେମିତି ଲାଗୁଥିଲି। ତା ଭିତରେ ବି ମୁଁ ତାଙ୍କ ବେଢ଼ା ପରିକ୍ରମା କରିଥିଲି, ପ୍ରସାଦ ସେବନ ବି କରିଥିଲି। ଆଉ ଏଠିକା ପ୍ରସାଦ ବି ନିଆରା। ମୁଁ କହୁଥିଲି ସେମାନଙ୍କ ପ୍ରସାଦ ସେବନ କଥା। ଯେଉଁ ପ୍ରସାଦ ସେବନରେ ତାଙ୍କର ମାଆଙ୍କ ପାଖରେ ଥାଏ ପିଆଜ ରସୁଣ, ବିଶେଷ କରି ବିରିୟାନୀ ହିଁ ପ୍ରଥମ ଭୋଗ ହୋଇଥାଏ, ଯାହା ଆମ ଓଡ଼ିଶାରେ ନଥାଏ। ଆମେ ଯେଉଁଦିନ ଓଷା ବ୍ରତ କରିଥାଉ, ପିଆଜ ରସୁଣ ଯଦି ଆମ ପାଇଁ ବାରଣ ଥାଏ, ଏଠି ମାଆଙ୍କ ଆଗରେ ତାଙ୍କର ପିଆଜ ରସୁଣ ଆଗ ପ୍ରସାଦ ହୁଏ। ଆଉ ସେଥିପାଇଁ ଅଲଗା ପରି ଲାଗେ। ଆଉ ଠାକୁର ଦୋଳ କରିକି ଘରକୁ ବୁଲି ଆସିଥିଲେ। ଠିକ୍ ରାତି 8ଟା ବେଳକୁ ଠାକୁର ଘର ଘର ଭ୍ରମଣ କରୁଥିଲେ। ସମସ୍ତେ ବି ପୂଜାର୍ଚ୍ଚନା କରୁଥିଲେ। ସମସ୍ତଙ୍କ ଦ୍ୱାରା ମୁହଁରେ ଝୋଟି ଚିତା ପଡ଼ିଥିଲା, ହଳଦୀ ପାଣିରେ ଧୁଆ ଯାଇଥିଲା। ଆଉ ଦୀପ ଫୁଲ ସମସ୍ତଙ୍କୁ ନେଇ ସେଇ ଗାଡ଼ିରେ ଆସିଥିବା ମାଆଙ୍କ ମେଢ଼ ପାଖରେ ଅର୍ପଣ କରୁଥିଲେ।